ମହାନଦୀରେ ମାଛ ମାରିବାକୁ ବେଆଇନ ବ୍ଲାଷ୍ଟିଂ ରାସାୟନିକ ବ୍ୟବହାର କରି ବେଆଇନ ଭାବରେ ମାଛ ମରା ଚାଲିଥିବା ଅଭିଯୋଗ ହୋଇଛି। ସୁବର୍ଣ୍ଣପୁର ବିନିକା ମହାନଦୀରେ ଏଭଳି ବେଆଇନ ଭାବରେ ମାଛ ମରା ଚାଲିଥିବା ଜଣାପଡ଼ିଛି। ଦିନ ଦୁଇପହରେ ଚାଲିଛି ବେଆଇନ ମାଛ ଧରା, ଫଳରେ ଦିନକୁ ଦିନ ମହାନଦୀ ପାଣି ପ୍ରଦୂଷିତ ହେଉଛି। ଏ ବେଆଇନ ବ୍ଲାଷ୍ଟିଂ ଯୋଗୁଁ ମାଛଙ୍କର ବଂଶବୃଦ୍ଧି ବି କମିବାରେ ଲାଗିଛି, ଯେଉଁଥିପାଇଁ ସ୍ଥାନୀୟ ମତ୍ସ୍ୟଜୀବୀଙ୍କର ଜୀବନ ପ୍ରଭାବିତ ହୋଇଛି। ମହାନଦୀରେ ମାଛ ଧରି ପରିବାର ପ୍ରତିପୋଷଣ କରୁଥିବା ପରିବାର ଏବେ ହନ୍ତସନ୍ତ ହେଉଛନ୍ତି। ରୋଜଗାର ଅଭାବରୁ ଅନେକ ମତ୍ସ୍ୟଜୀବୀଙ୍କର ପରିବାର ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ସେପଟେ ବିଷାକ୍ତ ରାସାୟନ ପ୍ରୟୋଗ ଯୋଗୁଁ ପାଣି ପ୍ରଦୂଷିତ ହୋଇ ଅନେକ ଲୋକ ରୋଗରେ ମଧ୍ୟ ପଡୁଛନ୍ତି। ବେଆଇନ ବ୍ଲାଷ୍ଟିଂ ବନ୍ଦ କରିବା ପାଇଁ ପ୍ରଶାସନକୁ ବାରମ୍ଭାର ଅଭିଯୋଗ ପରେ ମଧ୍ୟ ଅଭିଯୋଗ ଶୁଣୁନଥିବା ସୂଚନା ମିଳିଛି। ସେପଟେ ବେଆଇନ ବ୍ଲାଷ୍ଟିଂ କରୁଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛି ପୋଲିସ। ମାଛ ମରା ହଉଛି ଆମର ଜୀବନ ଜୀବିକା ଆଜ୍ଞା, ଆଉ ନଦୀରେ ଆମେ ଚଲି ଆସୁଛୁ, ତାପରେ କାଁ ହଉଛି ବେଆଇନ ହିସାବରେ ବ୍ଲାଷ୍ଟିଂ ହେଇଯାଉଛି ଆଜ୍ଞା, ଛୁଆ ନୁ ବୁଢା ପର୍ଯ୍ୟନ୍ତ କରୁଛନ୍, ପ୍ରଶାସନ କିଛି ନାଇଁ ଶୁଣୁ ଆଗେ। ସେଥିଲାଗି ଆମେ ଇନ ନାଇଁ ଚଲି ପାରବା ଲାଗି ଆମର ଛୁଆ ପିଲା ସବୁ ଦାଦନ ଖଟି ଯାଉଛନ୍, ଏ ପ୍ରଶାସନ ଟିକେ ଦେଖତା ବେଲେ ଆର୍ ଟିକେ ଆମେ ଭଲ ଭାବେ ଚଲତୁ। ଆମର ମତ୍ସ୍ୟଜୀବୀ ଏବଂ ଆମର କୌଳିକ ବୃତ୍ତି ଉପରେ ସେମାନେ ଯେନ୍ ବାଧା ଦଉଛନ୍, ଆମର ଦାନା କନା ଉପରେ ବହୁତ ବାଧା ହଉଛି। ଏଥିର୍ ଲାଗି ଆମେ ପ୍ରଶାସନିକ ଲେଖିକରି ବି ଦେଲୁନ, ପୋଲିସ କେ ଦେଲୁନ, କେହି ଏଥିର ଆମର କଥାରେ କର୍ଣ୍ଣଗୋଚର ନାଇଁ ଦବାକେ, କି ପ୍ରଶାସନିକ କିଛି ଆମର ପ୍ରତି କିଛି ଦୟା ବି ନାହିଁ ସରକାରର, କିଛି ପ୍ରଶାସନିକ ଆଡୁ କିଛି ଯଦି ନାଇଁ ଶୁଣନ୍ ଆମର କଥା, ଆମେ ରାସ୍ତା ଉପରେ ଗଡିକରି ଆମେ ଆନ୍ଦୋଳନ କରବାର ଲାଗି ସବେ ପ୍ରସ୍ତୁତ ହେଇକରି ଅଛୁ। ସେ ବ୍ଲାଷ୍ଟିଂ ଯେଉଁମାନେ କରୁଛନ୍ତି, ଇଲିଗାଲ ବ୍ଲାଷ୍ଟିଂ କରୁଛନ୍ତି, ତାଙ୍କୁ ଧରିବା ପାଇଁ ଏବଂ ତାଙ୍କ ନାଁରେ ଶୃଙ୍ଖଳାନତା ମାନେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଶ୍ଚୟ ଆଇସି ସାର୍ଙ୍କୁ ତ କୁହାଯାଇଛି, ସେ ପଦକ୍ଷେପ ନେବେ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ବେନିକା ପ୍ରତିନିଧି ଦିଲୀପ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦିଲୀପ, ଏ ବେଆଇନ ବ୍ଲାଷ୍ଟିଂ କେତେଦିନ ହେଲା ଚାଲିଲାଣି ଏବଂ ଏ ବାବଦରେ ପ୍ରଶାସନ ଅବଗତ ଅଛି ନା ନାହିଁ, ଏବଂ କ'ଣ ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏମାନଙ୍କୁ ନେଇକି, କାହିଁକିନା ୟାଦ୍ୱାରା ମତ୍ସ୍ୟଜୀବୀମାନେ ପ୍ରଭାବିତ ହୋଇଛନ୍ତି ଏବଂ ପାଣି ମଧ୍ୟ କୋଠି ନା କୋଠି ଦୂଷିତ ହେଉଛି। ହଁ ଦେଖନ୍ତୁ ସିଂଦା, ଆମେ ଏବେ ଅଛୁ ବିନିକା ସହର ଦେଇ ଯାଇଥିବା ଚିରସ୍ରୋତା ମହାନଦୀରେ। ଏହି ମହାନଦୀ ହେଉଛି ସହରବାସୀଙ୍କ ଜୀବନ ଜୀବିକା। ଏଠାରେ ଅନେକ କୈବର୍ତ୍ତ ସମାଜର ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନେ ମାଛ ମାରି ନିଜର ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ବର୍ଷ ବର୍ଷ ଧରି ଏଠାରେ ଖୁଲମ ଖୁଲା ବେଧଡ଼କ ଭାବେ ସାର, ରାସାୟନିକ ତେଲ ଏବଂ କାଚ ବଦଳରେ ସଳିତା ପକେଇକି ଏମାନେ ଯେଉଁ ଅଛନ୍ତି ବ୍ଲାଷ୍ଟିଂ କରୁଛନ୍ତି। ଏଠି ଯେଉଁ ବ୍ଲାଷ୍ଟିଂ ହେଉଛି ଅନେକ ମାଛ ମରିଯାଉଛନ୍ତି, ଯେଉଁଥିପାଇଁ ଏବେ ଏଇ ଯେଉଁ ମତ୍ସ୍ୟଜୀବୀମାନେ ନିଜର ରୋଜଗାର ହରାଉଛନ୍ତି ଏବଂ ଅନ୍ୟ ରାଜ୍ୟକୁ ଦାଦନ ଖଟିଯିବା ପାଇଁ ବାଧ୍ୟ ହେଉଛନ୍ତି। ତ ଏ ସମ୍ପର୍କରେ ଏମାନେ ବାରମ୍ବାର ତହସିଲଦାର, ଆଇଆଇସିଙ୍କୁ ଲିଖିତ ମଧ୍ୟ ଅଭିଯୋଗ କରୁଛନ୍ତି, ହେଲେ ପୋଲିସ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ଯେଉଁଥିପାଇଁ ବେଧଡ଼କ ଭାବେ ଏଠି ଚାଲିଛି ବେଆଇନ ବ୍ଲାଷ୍ଟିଂ, ଯେଉଁଠି ରାସାୟନିକ ତେଲ ପକାଯାଉଛି, ମହାନଦୀ ପାଣି ଦୂଷିତ ହେଉଛି। ତ ଏହି ପାଣି ପିଇ ଲୋକେ ଅନେକ ରୋଗର ଶିକାର ମଧ୍ୟ ହେଉଛନ୍ତି। ତ ତଥାପି ମଧ୍ୟ ପୋଲିସ ପ୍ରଶାସନ ଏ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିନି, କିମ୍ବା ଜଣେ ବି ବ୍ୟକ୍ତିକୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରିପାରିନାହିଁ, ଯେଉଁଥିପାଇଁ ଏଠାରେ ଦିନକୁ ଦିନ ସକ୍ରିୟ ହୋଇ ଉଠୁଛନ୍ତି ଏଇ ଯେଉଁ ବ୍ଲାଷ୍ଟିଂକାରୀ ଲୋକମାନେ। ତ ଆମ ସାଥିରେ ଜଣେ ମତ୍ସ୍ୟଜୀବୀ ମଧ୍ୟ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, ଯିଏକି ଏହି ମହାନଦୀରେ ସେମାନେ ନିଜର ଗୁଜୁରାଣ ମେଣ୍ଟେଇଥାନ୍ତି ମାଛ ମାରିକି, ତ ବର୍ତ୍ତମାନ ତାଙ୍କ ବ୍ୟବସାୟ ଠପ୍ ହୋଇଯାଇଛି। ତ କାଣ କହିବେ ବାବା, ଏଇ ମହାନଦୀରେ ଯେଉଁ ବ୍ଲାଷ୍ଟିଂ ହେଉଛି କରିଛୁ? ଓକେ, ଦିଲୀପ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦିଲୀପ, ଏ ବାବଦରେ ଯାହା ଆପଣ ସୂଚନା ଦେଉଥିଲେ କି ପ୍ରଶାସନ ଯଦିଓ ଏ ସମ୍ପର୍କରେ ଅବଗତ ଅଛି ଏବଂ ଗ୍ରାମବାସୀମାନେ ବାରମ୍ଭାର ପ୍ରଶାସନକୁ ତହସିଲଦାରଙ୍କୁ ଏ ବାବଦରେ ଅବଗତ କରାଇଛନ୍ତି ବେଆଇନ ବ୍ଲାଷ୍ଟିଂକୁ ନେଇକିନା, ଏବଂ କିଭଳି ଭାବରେ ବ୍ଲାଷ୍ଟିଂ ଦ୍ୱାରା ମତ୍ସ୍ୟଜୀବୀମାନେ ତ ପ୍ରଭାବିତ ହୋଇଛନ୍ତି ଏବଂ କୋଠି ନା କୋଠି ଜଳ ମଧ୍ୟ ଦୂଷିତ ହେଉଛି, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଉ ନାହିଁ, ଏ ବ୍ଲାଷ୍ଟିଂ କେତେଦିନ ହେଲା ଚାଲିଲାଣି ଏବଂ ସେମାନେ ଯେଉଁମାନେ ଏ ବ୍ଲାଷ୍ଟିଂ କରୁଛନ୍ତି ସେମାନଙ୍କୁ ନେଇକିନା କ'ଣ ବର୍ତ୍ତମାନ ଗ୍ରାମବାସୀମାନେ କହୁଛନ୍ତି, ଯଦି ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ପରବର୍ତ୍ତୀ ସମୟରେ ସେମାନେ କ'ଣ କରିବେ ଗ୍ରାମବାସୀମାନେ?
ଦେଖନ୍ତୁ ସ୍ନିଗ୍ଧା, ଯେ କି ସହରବାସୀ ଯୋଉ ଏଠି ଶହ ଶହ ମତ୍ସ୍ୟଜୀବୀ ଅଛନ୍ତି, ସେମାନଙ୍କର ଯେହେତୁ ବ୍ୟବସାୟ ବୁଡି ଯାଉଛି, ସେମାନେ ବାରମ୍ବାର ଅଭିଯୋଗ କଲା ପରେ ବି କେହି ଶୁଣୁନାହାନ୍ତି, ଯେଉଁଥିପାଇଁ ସେମାନେ ଏବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମଧ୍ୟ ଚେତାବନୀ ଦେଉଛନ୍ତି। ତ ସବୁଠାରୁ ବଡ଼ କଥା କହିବି ସ୍ନିଗ୍ଧା, ଏଇ ମହାନଦୀ ହେଉଛି ସହରବାସୀଙ୍କ ଜୀବନ ଜୀବିକା। ଏଇ ମହାନଦୀରେ ଏଠିକାର ଲୋକ ପିଇବା ପାଣି ବ୍ୟବହାର ଠାରୁ ଆରମ୍ଭ କରି ଗାଧୋଇଥାନ୍ତି ଏବଂ ମାଛ ବି ଲୋକ ମାରୁଛନ୍ତି। ତ ବର୍ତ୍ତମାନ ଏହି ପାଣି ଦୂଷିତ ହୋଇଯିବାରୁ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। ଆଉ ପୋଲିସ ଏବଂ ପ୍ରଶାସନର ନାକ ତଳେ ଏହି ମହାନଦୀ ଥିଲେ ମଧ୍ୟ ସେମାନେ ଗୋଟିଏ ବି ଯୋଉ ବ୍ଲାଷ୍ଟିଂକାରୀକୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରିନଥିବା ଏଇଟା ଗୋଟେ ପରିତାପର ବିଷୟ ସିଙ୍ଗିଧା। ସବୁ ଜାଣି ପୋଲିସ ପ୍ରଶାସନ ଚୁପ୍ ରହୁଛି, କାହିଁକି ନା ଏହି ମହାନଦୀ ପାଣି ଧୀରେ ଧୀରେ ବିଷାକ୍ତ ହେଉଥିବାରୁ ଲୋକେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ରହୁଛି ଏବଂ ଚିନ୍ତାଜନକ ବିଷୟ ରହୁଛି। ଏ ଦିଗରେ ପୋଲିସ ପ୍ରଶାସନ ତରଫରୁ ବର୍ତ୍ତମାନ ସ୍ଥିତିରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଧନ୍ୟବାଦ ବିନିକା ପ୍ରତିନିଧି ଦିଲୀପ ସାହୁ ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ବାବଦରେ ଅଧିକ ସୂଚନା ଦେଉଥିଲେ।